ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଯେଉଁମାନେ ଆସ୍ଥାମା କ୍ୟୁର ସେଣ୍ଟରର ଭିଡ଼ିଓ ଦେଖୁଛନ୍ତି ତାଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଆସ୍ଥାମା ସମ୍ପର୍କରେ କିଛି ଆପଣମାନଙ୍କୁ ଜଣାଇବାକୁ ଯାଉଛି। ଏ ରୋଗ ବହୁ ପୁରାତନ ରୋଗ, ଯେଉଁ ରୋଗ କି କେବେ କୌଣସି ଥେରାପିରେ ଭଲ ହେବାର ନାହିଁ। କେବଳ ଆୟୁର୍ବେଦିକରେ ଯେଉଁ ମେଡ଼ିସିନ ପତଞ୍ଜଳି ସୃଷ୍ଟି କରି ଆସିଛନ୍ତି ସେହି ମେଡ଼ିସିନରେ ଏ ରୋଗ ଭଲ ହେବାର ବହୁତ ଚାନ୍ସ ଅଛି। ଆପଣମାନେ ମୋ ସ୍କ୍ରିନରେ ଦିଆଯାଇଥିବା ନମ୍ବରକୁ ଦେଖନ୍ତୁ ଏବଂ ସେହି ନମ୍ବରରେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ ସେ ସମ୍ବନ୍ଧରେ ଅନେକ କିଛି ଦିଗଦର୍ଶନ ଦେଇପାରିବି। ଗୋଟେ କଥା ହେଉଛି, ହିନ୍ଦୀରେ ଗୋଟେ କହାବତ ଅଛି, ଦମା ଦମ କେ ସାଥ ଯାତା ହେ। ପ୍ରକୃତ କଥା ଆଜ୍ଞା। ଆଗରୁ ଯେଉଁ ପ୍ରୋସିଡ୍ୟୁର ଥିଲା, ପ୍ରଚଳିତ ପ୍ରଥା ଥିଲା, ଦମା ରୋଗ କେବେ ଭଲ ହୁଅନ୍ତି ନାହିଁ। କିନ୍ତୁ ପୁରାତନ ପଦ୍ଧତିରେ ଜଡ଼ିବୁଟି ପଦ୍ଧତିରେ ଆପଣ ଟ୍ରିଟମେଣ୍ଟ ଯଦି କରାଇବେ ତାହେଲେ ଦମା ରୋଗ ନିଶ୍ଚିତ ଭାବରେ ଭଲ ହେବ। ଆପଣମାନେ ମୋ ନମ୍ବରରେ ମୋତେ କଣ୍ଟାକ୍ଟ କରନ୍ତୁ। ମୁଁ କାର୍ତ୍ତିକ ବିଶ୍ୱାଳ, ବାଲେଶ୍ୱର, ଗୋପାଳପୁର ଏବଂ ଘର ନୂଆପୁର। ଆମ ପୂର୍ବପୁରୁଷମାନେ ଯେଉଁ ଜଡ଼ିବୁଟି ଆମକୁ ଦାନ କରି ଦେଇଯାଇଛନ୍ତି ତାଙ୍କ ପୁରୁଷାନୁକ୍ରମଙ୍କ ସୂତ୍ରରେ ଆମେ ପାଇଛୁ, ସେଇ ମେଡ଼ିସିନରେ ଆମେ ଟ୍ରିଟମେଣ୍ଟ କରୁଛୁ। ଆପଣମାନେ ସେଇ ଟ୍ରିଟମେଣ୍ଟରେ କିଛି ଦିନ ରହିଲେ ଆପଣମାନଙ୍କ ରୋଗ ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯିବ। ଆଉ ଅଧିକ କ'ଣ କହିବି, ଆମ ଚିକିତ୍ସା ସମ୍ବନ୍ଧରେ ଟିକେ ଆପଣଙ୍କୁ ଧାରଣା ଦେଉଛି। ପ୍ରଥମ ହେଲା, ଏଲୋପାଥିକ ଚିକିତ୍ସା କଲେ ଆପଣଙ୍କୁ ଇନହେଲର ନେବାକୁ ହେବ। ଆମ ଦ୍ୱାରା ଚିକିତ୍ସିତ ହେଉଥିବା ବ୍ୟକ୍ତିମାନେ ଇନହେଲର ଛାଡ଼ୁଛନ୍ତି, ଯେଉଁଟାକି ପୂର୍ବରୁ 15 ବର୍ଷ 20 ବର୍ଷ ଇନହେଲର ନେଇଥିବା ବ୍ୟକ୍ତି ବି ଆମ ପାଖରୁ ଟ୍ରିଟମେଣ୍ଟ ହେଇକି ଇନହେଲର ଛାଡ଼ି ଦେଇଛନ୍ତି। ଏମିତିକା ବହୁତ ନଜିର ଅଛି, ହଜାର ହଜାର ସଂଖ୍ୟାର ନଜିର ଅଛି। ଆପଣମାନେ ଆସନ୍ତୁ, ଆମ ଘରେ ଟ୍ରିଟମେଣ୍ଟ, ଏଇଠି ହିଁ ମେଡ଼ିସିନ ତିଆରି ହୁଏ। ମେଡ଼ିସିନ କିଣି ଆଣିକି ଏଠି ବ୍ୟବହାର କରାଯାଏ ନାହିଁ କି ବିକ୍ରି କରାଯାଏ ନାହିଁ। ଏଠି ତିଆରି ହୋଇଥିବା ମେଡ଼ିସିନ ଆପଣମାନଙ୍କୁ ଦିଆଯାଏ। ଆପଣଙ୍କ ମାନେ ବୟସ ଏବଂ ଆପଣଙ୍କର ସ୍ୱାସ୍ଥ୍ୟଗତ ଓଜନ ସବୁକୁ ଦେଖି ଆମେ ମେଡ଼ିସିନ ତିଆରି କରିବୁ। ଆମ ପରିବାର ମେଡ଼ିସିନ ତିଆରି କରେ, ସେହି ମେଡ଼ିସିନରେ ଆପଣମାନେ ଭଲ ହେଇଯିବେ। ଅନ୍ୟାନ୍ୟ ଫୋନରେ କଥାବାର୍ତ୍ତା ହେଲେ ଆମେ ଆପଣମାନଙ୍କୁ ଜଣାଇବୁ। ଯଦି କେହି ଆପଣମାନଙ୍କର ସମ୍ପର୍କୀୟ ଶ୍ୱାସରୋଗୀ ଥାନ୍ତି ତାଙ୍କୁ ଏ ମେସେଜ ସେୟାର କରନ୍ତୁ। ନିଶ୍ଚିତ ଭାବରେ ଭଲ ହେବେ, ଚିନ୍ତା କରନ୍ତୁ ନାହିଁ। ଆଉ କୌଣସି ଥେରାପି ନାହିଁ ଏ ରୋଗ ଭଲ କରିବା ପାଇଁ। ସମସ୍ତେ କେବଳ ଦବେଇବା ପାଇଁ ମେଡ଼ିସିନ ଦେଉଛନ୍ତି। ଆପଣମାନେ ଦୟାକରି କେତେବେଳେ କେତେବେଳେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଏହି ରୋଗ ଏବଂ ଆମର ଆଡ୍ରେସ୍ ଅନ୍ୟମାନଙ୍କୁ ସେୟାର କରନ୍ତୁ। ମୁଁ ଚାହେଁ ଯେ ଶ୍ୱାସରୋଗ ଆମ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାବରେ ଭଲ ହେଉ। ଚେଷ୍ଟା କରୁଛି ଯେ
आगुरी तो केबे चेष्टा करनथिले एडवर्टाइजमेंट करिया पाई एबे चेष्टा करूची जे आम पाखरे जेहेतु थेरापीटा अच्छी तेणु लोक जानतु लोक को जनइबा पाई मोर ए वीडियो आपण माने अन्य मान को जनातु आपण सुस्थ हंतु अन्य माने मध्य सुस्थ हंतु। जय जगन्नाथ।